ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଖାଇସାରିଲେଣି? ଏବେ ମୁଁ ଖାଇ ପିଇ କରି ଆସିଛି। ଦେଖିବା, ଆଜି ଆମର ଖାଇବାରେ ହେଇଥିଲା ସୁଜନା ଶାଗ, କଡମ ଶାଗ, କୁଟା ଛତୁ ଭଜା। ତ ଆପଣମାନେ ବି ଖାଇସାରିଲେଣି ନା? ତ ମୋତେ ଭାଇମାନେ ପଚାରୁଛନ୍ତି କି ତୁ କ'ଣ ପାଇଁ ଏତେ ଦିନ ହେଲା ଆସୁନଥିଲୁ, ପୁଣି ଆସିଲୁ? ତ ମୁଁ ଆଜି କ୍ଲିଅର୍ କରିଦେବା ପାଇଁ ଚାହୁଁଛି କି ମୁଁ କ'ଣ ପାଇଁ ଆସୁନଥିଲି। ମାନେ କ'ଣ କହିବି ଆପଣମାନଙ୍କୁ, ମୋତେ ଏତେ ଦୁଃଖ ଲାଗୁଛି। ମୁଁ ବନ୍ଦ ବି କରିଦେଇଥିଲି ଭିଡ଼ିଓ, ତାପରେ ପୁଣି ଆସିଲି। କାହିଁକି ବନ୍ଦ କରିଦେଇଥିଲି? ତ ଯେଉଁ ସବୁ ଭିଡ଼ିଓ ପକା, ମାନେ ଇନଷ୍ଟାରେ ବି ପକାଏ, ଫେସବୁକ୍ରେ ବି ପକାଏ, ଇନଷ୍ଟାରେ ପକାଏ, ଫେସବୁକ୍କୁ ଆସେ, ତ ମୁଁ ସେମିତି କରେ। ତାପରେ ସବୁବେଳେ ମେସେଜ୍ ଆସିବ, କଲ୍ ଆସିବ, ପୁଣି ଭିଡ଼ିଓ କଲ୍ ଆସିବ। ରାତି ନାହିଁ, ଅନ୍ଧାର ନାହିଁ, କେତେବେଳେ ସବୁବେଳେ ଏମିତି ଆସେ ନା, ସେଥିପାଇଁ ମୋତେ ପୁରା ଇଏ ଲାଗିଥିଲା। ତାପରେ କ'ଣ, ଆମ ମୋର ହଜବେଣ୍ଡଙ୍କ ନା, ତାଙ୍କର ଫୋନ୍, ମୋର ଫୋନ୍ ଗୋଟେ ଆଇଡ଼ିରେ ହିଁ ଚାଲିଛି। ତ ମୋର ଯାହା ମେସେଜ୍ ଫେସେଜ୍ ଆସିବ, ତାଙ୍କଠି ଯାଏ। ତ ସେମାନେ ପୁରା କାମ କରୁଥାନ୍ତି, ବିରକ୍ତ ହେଇଯାଆନ୍ତି। କ'ଣ ମେସେଜ୍ ଆସୁଛି, କ'ଣ ଭିଡ଼ିଓ କଲ୍ ଆସୁଛି, ଇଏ କଲ୍ ଆସୁଛି, ଏମିତି ସେମିତି କ'ଣ ରିଲ୍ସ ଆସୁଛି, ଏମିତି କହିକିରି ରିଲ୍ସ ସେଣ୍ଡ କରନ୍ତି। ତ ସେଇଭଳିଆ ହେଇକି ଆମ ଦୁଇ ଜଣଙ୍କ ମଧ୍ୟରେ ପୁରା ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତ ମୁଁ ବନଉନଥିଲି, ଛାଡ଼ି ଦେଇଥିଲି କି କ'ଣ ବନେଇବି ଆଉ କହିକି ଛାଡ଼ି ଦେଇଥିଲି। ଏମିତିକି ସାଙ୍ଗମାନେ ଜାଣିଥିବେ, ମୋ ଭ୍ୟୁ ମଧ୍ୟ 1,15-20 ହଜାର ହେଇଯାଇଥିଲା। ଏନଗେଜମେଣ୍ଟ ମଧ୍ୟ ବି 7-8 ହଜାର ହେଇଯାଇଥିଲା। ତାପରେ କ'ଣ, ମନିଟାଇଜେସନ୍ ମୋର ପୁରା ଅନ୍ ହେଇଯାଇଥିଲା। ମନିଟାଇଜେସନ୍ ଅନ୍ ହେଇକି 5-6 ଡଲାର ମଧ୍ୟ ହେଇଥିଲା। ତାପରେ ବି ମୁଁ ବନ୍ଦ କରିଦେଲି। ଏବେ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକି ନା ସେ ଯଦି ବି ଇଏ ଚଲଉଥିତି, ମୁଁ ଆଜିକୁ ଆଉ ଟିକେ ଗ୍ରୋଥ୍ କରିଥାନ୍ତି। ଏବେ ପୁରା ନିଲ୍ ହେଇଯାଇଛି, ପୁରା ଜିରୋ ହେଇଯାଇଛି। ସବୁ ଭ୍ୟୁ, ସବୁ ଇଏ, ଏନଗେଜମେଣ୍ଟ ସବୁ ଜିରୋ, ପୁରା ଗୋଲ ହେଇଯାଇଛି। ତ ଆଉ ଥରେ ଏବେ ମୁଁ ପ୍ରଥମରୁ ଆରମ୍ଭ କରୁଛି। ତ ଆପଣମାନେ ସେମିତି ମୋତେ ଯେମିତି ସପୋର୍ଟ କରିଥିଲେ, ସେମିତି ସପୋର୍ଟ କରନ୍ତୁ। ଆଉ ଏମିତି ଆଗକୁ ସମସ୍ତେ ସାଙ୍ଗ ହେଇକି ଗୋଟିଏ ଫ୍ୟାମିଲି ଭାବରେ ଆଗକୁ ଆମେ ଯିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।